ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ଆର୍କେସନା ସୋସିଆଲ ୱାର୍କରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହା ଏକ ମାଲ ବୋଝେଇ ଟ୍ରାକ୍ଟର ଅଲରେଡ଼ି ପଡ଼ିଛି। ଆଉ ସୂଚନା ଅନୁଯାୟୀ ଆମେ ଦେଖିବାକୁ ପାଉଛୁ ବା ଶୁଣିବାକୁ ପାଉଛୁ, ଏହି ଟ୍ରାକ୍ଟରଟି ଉମରକୋଟରୁ ତହରା ଯାଉଥିବା ସମୟରେ ବୁର୍ଜାଠାରେ ନିଜର ଭାରସାମ୍ୟ ହରାଇ ଗାଡ଼ିଟି ଅଲରେଡ଼ି ପଡ଼ିଛି। ଆଉ ଇତିମଧ୍ୟରେ ସୂଚନା ଅନୁଯାୟୀ କୌଣସି ଲୋକଙ୍କର ମୃତ୍ୟୁବରଣ କିମ୍ବା ଏମିତି କିଛି ବଡ଼ ଆଘାତ ଏଠାରେ ଦେଖିବାକୁ ମିଳିନାହିଁ। ତ ଏହା ହେଉଛି ଉମରକୋଟରୁ ତହରା ଯିବା ରାସ୍ତା ତଥା ବୁର୍ଜା ଜଙ୍ଗଲ ନିକଟରେ। ତମେ ଆଶା କରୁଅଛୁ ଏଭଳି ଦୁର୍ଘଟଣାରୁ ଆପଣମାନେ ବଞ୍ଚିତ ବା ସୁରକ୍ଷିତ ରହିବା ପାଇଁ ନିଶ୍ଚିତ ଭାବରେ ସତର୍କତାର ସହିତ ଆପଣମାନେ ଗାଡ଼ି ଚଳାଇବା ପାଇଁ ବ୍ୟବହାର କରନ୍ତୁ ବା ଗାଡ଼ି ଚଲାନ୍ତୁ। ଆଉ ଏଠାରେ ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଅନେକ ଗୁଡ଼ାଏ ସାମଗ୍ରୀ ନେଇକି ଯାଉଥିବା ଏହି ଟ୍ରାକ୍ଟରଟି ନିଜର ଭାରସାମ୍ୟ ହରାଇ ପଡ଼ିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଶା କରୁଅଛୁ ଏମିତି ଆପଣମାନେ ଆମ ଅଞ୍ଚଳର ଫାଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଆର୍କେସୁନା ସୋସିଆଲ ୱାର୍କକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆସନ୍ତୁ ଆପଣମାନଙ୍କୁ ପୁନର୍ବାର ସେ ଭିଜୁଆଲ୍ଟି ଦେଖାଉଛି, ଯାହା ଆପଣମାନେ ଦେଖିପାରୁଛନ୍ତି ବୁର୍ଜାରୁ ତଥା ଉମରକୋଟରୁ ତହରା ଯିବା ରାସ୍ତା ମଝିରେ ତଥା ଜଙ୍ଗଲ ମଧ୍ୟରେ ଏହି ଟ୍ରାକ୍ଟରଟି ଅଲରେଡ଼ି ପଡ଼ିଛି। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ସପୋର୍ଟ ଆପଣମାନଙ୍କର ସହଯୋଗ ଆମ ଚ୍ୟାନେଲ ପ୍ରତି ଥାଉ। ଧନ୍ୟବାଦ। ଜୟ ହିନ୍ଦ।